ଫର ଝାଡୁ କର, ଝୁଟି କର। ଘର ଯାଇ ଝାଡୁ କରିଦିଅ, ଝୁଟି କରିଦିଅ, ଖାଇବା ବି ବନେଇ ଦିଅ, ଚାହା ଦଉଛ। ମୁଁ ଉଠିଲା ବେଳକୁ 11ଟା ହବ। ଆପଣ ଗାଁଟା କୋଉଠି? ମ୍ୟାଡ଼ାମ ଚାଇ ସେଇଠି ରଖିଦିଅ, କୋଉଠି? ସେଇଠି ରଖିଦିଅ। ସେଇଠି ଏଭଳିଆ ସ୍ୱାମୀ ସକାଳେ ସନ୍ଧ୍ୟାବେଳେ ଚା ଆଣିକି ଦବ। ବାହା ହେଇଛ ଆଉ କ'ଣ କିଛି କର୍ତ୍ତବ୍ୟ କରିବନି? ନିଜର ବି ତ ପତି ଧର୍ମ ପାଳନ କରିବ ନା। ଆଜି ଗୁରୁବାର, ଉଠିକି ଘର ଫର ଝାଡୁ କର, ଝୁଟି କର। ଘର ଯାଇ ଝାଡୁ କରିଦିଅ, ଝୁଟି କରିଦିଅ, ଖାଇବା ବି ବନେଇ ଦିଅ, ଚାହା ଦଉଛ। ମୁଁ ଉଠିଲା ବେଳକୁ 11ଟା ହବ। ଆପଣ ଗାଁଟା କୋଉଠି? ମୋର ଗାଁ ନାହିଁ। ଏବେ ମୁଁ ଶାଶୁଘର ବାହା ହେଇଛି ଯେହେତୁ ଏବେ ମୋ ଶାଶୁଘର ଗାଁଟା ମୋ ଗାଁ। ସମ୍ବଲପୁର? ଯାଜପୁରିଆ କଥାବାର୍ତ୍ତା କାହିଁ କରୁଛ? ନାଇଁ।